ଆମିଷ ଖାଇବା ଯେତିକି କଷ୍ଟକର ନୁହଁ, ନ ଖାଇକି ବନେଇବାଟା ହେଉଛି ସବୁଠୁ କଷ୍ଟ। ହ୍ୟାଲୋ, ହାଇ, ନମସ୍ତେ। ମୁଁ ଭଗବତୀ, ଆପଣମାନଙ୍କୁ ସ୍ୱାଗତ କରୁଛି ମୋ ଛୋଟିଆ ମିନି ବ୍ଲଗ୍ରେ। ଆଜିର ସକାଳ ଆରମ୍ଭ ହେଇଥିଲା ଏଇ ଦି ପ୍ରାଣୀକୁ ନେଇକି। ସକାଳ ଏମାନଙ୍କୁ ଖିଆପିଆ ସାରି ଏମାନଙ୍କର ଜ୍ଞାନ କ୍ଷେତ୍ରରେ ଛାଡ଼ା ଯାଇଥିଲା। ତାପରେ ଘରକୁ ଆସି କିଛି ପନିପରିବା ଆଣା ହେଇଥିଲା, ତାକୁ ସଂରକ୍ଷଣ କରି ରଖାଯାଇଥିଲା। ଆମିଷ ବନେଇବା ଯେତିକି କଷ୍ଟକର ନୁହଁ, କିନ୍ତୁ ନ ଖାଇକି ବନେଇବା ହେଉଛି ତାଠୁ ବଡ଼ କଷ୍ଟ। ବର୍ତ୍ତମାନ ସେଇ କଷ୍ଟରେ ପୀଡ଼ିତ ଅଛନ୍ତି ମୋ ପତିଦେବ। ନାଲି ରଙ୍ଗ ଭଳିକି ଭଳି ଫଳ କାଟା ଯାଇଥିଲା ଆଉ ତାକୁ ବ୍ରେକଫାଷ୍ଟରେ ଖୁଆଯାଇଥିଲା। 7ଟା ଅଧେ କେତେବେଳେ ଆରମ୍ଭ ହୁଏ ଓ 11ଟା ଅଧେ କେତେବେଳେ ଶେଷ ହୁଏ, ମୋତେ ବି ଜଣା ନାହିଁ। ଖାଇବା ନ ସରୁଣୁ ଧାଇଁ ଧାଇଁ ଏମାନଙ୍କୁ ଯାଇକି ଧରିକି ପଳେଇ ଆସିଥିଲି। ଲୁଚିଛି ନା ଗୋଡ଼ ଦିଟା ଦିଶୁଛି। ଖାଇବା ଥାଳି ଦେଖି ଏଇ ଦି ଜଣ ଲୁଚିବାରେ ଲାଗି ପଡିଛନ୍ତି। ଏମାନଙ୍କୁ ଖୁଆଇ ଦେଇ ମୁଁ ବି ଖାଇ ପକେଇଥିଲି। ଖାଇକିରି ତିନି ପ୍ରାଣୀ ଯାକ 3 ଘଣ୍ଟାର ନିଦ୍ରା ସାରି ଉଠିଥିଲୁ। ଉଠିକିରି ଟିକେ ମସଲା ଉପମା ବନେଇ ଖାଇଥିଲୁ। ସମୟ ଆସିଯାଇଥିଲା। ସନ୍ଧ୍ୟା ସମୟରେ ଧୂପ ଦୀପ ଦେଇ ଠାକୁରକୁ ଟିକେ ପୂଜା କରାଯାଇଥିଲା। ତିନି ପ୍ରାଣୀ ଯାକ ଗୋଟିଏ ଜାଗାରେ ସ୍ଥାପନ ହେଇଥିଲୁ ଏମାନଙ୍କର ବୁଦ୍ଧି ବିକାଶ ପାଇଁ। ଦେଖୁନ, ଆମ ଗେଲି କେମିତି ବସୁ ବସୁ ସବୁ ବଖାଣି ଦେଲାଣି। मम्मी मेरी धनी है, पापा मेरे राजा है, फल खागी जाए, सोना की चिड़िया, सोना की।